ଅଛି ପ୍ରଚୁର ଯେ କ'ଣ କହୁଥିଲ? ଫନି ଆଇବ ଲଗରେ ଫନି ଆଇବ କିଟା ଶୋଇଛି ତା କାନ ତା ଆଖି ଗାଇ ତା ଆଖି ଗାଇ ଏଇଟା ଆଉ ତା ପାଟି କୋଉଠି ଯେତେ ନା କ'ଣ ପ୍ରତିଶା କହିଦେଲୁ କମନା ପ୍ରୀତିଶା କହିଦେଲୁ କମନା ପ୍ରୀତିଶା ପ୍ରଧାନ କହିଦେ ୟା ନା କ'ଣ ଚେଣ୍ଟୁ ନା ପଚୁ କ'ଣ ପଚୁ ପଞ୍ଚୁ ପଞ୍ଚୁ ନା ପାଣ୍ଡବ ଫନି ଆଇବ।